ଚିତ୍ରକଳା ମାଧ୍ୟମରେ ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର ସୌନ୍ଦର୍ଯ୍ୟକରଣ ପାଇଁ ପୌର ପରିଷଦ ତରଫରୁ ଯୋଜନା କରାଯାଇଛି। ଆଉ ତୁଳିର ସ୍ପର୍ଶରେ ସୌନ୍ଦର୍ଯ୍ୟ କରିବାରେ ଲାଗି ପଡ଼ିଛନ୍ତି ଚିତ୍ରକର। ଲୋକକଳା, ସଂସ୍କୃତି ଏବଂ ବିଭିନ୍ନ ପ୍ରକାରର ସଚେତନତା ବାର୍ତ୍ତା ପୌରାଞ୍ଚଳରେ ଥିବା କାନ୍ଥ ବାଡ଼ରେ ଦେଖିବାକୁ ମିଳିଛି, ଯାହା ଅଞ୍ଚଳବାସୀଙ୍କୁ ବେଶ ଆକୃଷ୍ଟ କରୁଥିବା ଅଞ୍ଚଳବାସୀ କହିଛନ୍ତି। ଆଜି ଯେଉଁ ଆପଣ ଦେଖୁଛନ୍ତି ଯେଉଁ ସ୍ୱର ଯେଉଁ ଆଜି ଚିତ୍ରିତ ହେଉଛି, ସେଥିରେ ସ୍ୱର ମ୍ୟୁନିସିପାଲିଟିରେ ବହୁତ ସାରା ହାତ ଅଛି। ମାନେ ଆମେ ଚିତ୍ର ମାଧ୍ୟମରେ ଆମେ କେମିତି ସଚେତନତାର ବାର୍ତ୍ତା ସମାଜକୁ ଦେଇପାରିବା ସେ ବିଷୟରେ ଆମେ ସବୁ ଆଜି ଚିତ୍ର ଆଙ୍କିଛୁ। ଆମର ସ୍ୱରର ସମସ୍ତ କଳାକାର ଯେତିକି ଭାଇ ଆଉ ଭଉଣୀମାନେ ଅଛନ୍ତି, ଆମ ସମସ୍ତ ଆର୍ଟିଷ୍ଟମାନେ ମିଳିତ ସହଯୋଗରେ ଆମେ ଏଇ କାର୍ଯ୍ୟଟିକ ହାତକୁ ନେଇଛୁ। ଆମକୁ ଯେଉଁ ଦାୟିତ୍ୱଟି ଦିଆଯାଇଛି, ସଚେତନତାର ଦାୟିତ୍ୱ ଯେଉଁ ଦିଆଯାଇଛି ସେଟାକୁ ସୁଚାରୁ ରୂପେ ତୁଲାଉଛୁ। ଆଉ ତୁଲିବା ପାଇଁ ଏଇ ସଚେତନତାର ବାର୍ତ୍ତା ମାଧ୍ୟମରେ ଆମେ କିଛି ଲୋକଙ୍କୁ ସଚେତନତା କରିପାରିବା। ଏଥିପାଇଁ 14,20,000 ଟଙ୍କା ବ୍ୟବରାଦ କରାଯାଇଛି। ସେପଟେ କରୋନା ମହାମାରୀ ସମୟରେ ଚିତ୍ରକର ଏକ ପ୍ରକାରର ଜୀବିକା ହରାଇଥିବା ବେଳେ ଏହି ଚିତ୍ରକଳା ମାଧ୍ୟମରେ ଏକ ପ୍ରକାରର ରୋଜଗାର ପାଇଛନ୍ତି। ଏହାସହ ପୌର ପରିଷଦ ଅଧିକାରୀ ରାକେଶ ପଣ୍ଡାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଆମର ଯେ ସ୍ୱରରେ ଅଛନ୍ତି ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସର ରାକେଶ ପଣ୍ଡା ଏବଂ ଆମର ବିଧାୟକ ପର୍ଶୁରାମ ଧଳାଙ୍କ ତତ୍ତ୍ୱାବଧାନରେ ସହରକୁ କେମିତି ଆମେ ବ୍ୟୁଟିଫିକେସନ ୱାର୍କରେ ନିଅନ୍ତି, ଲୋକଙ୍କ ପାଖରେ ଲୋକକଳା ଆଉ ସଚେତନା ଧର୍ମିକ ମତଲବ ଆପଣ କରୋନା ଉପରେ କେମିତି ଲୋକମାନେ ସଚେତନ କରିପାରିବା ସେ ବାବଦରେ ଆମେ ଚିତ୍ର କରୁଛୁ। ଏବଂ ଆମର ଯେତିକି ଆମ ଭିତରେ ଯେତିକି ଏଫିସିଏନ୍ସି ଅଛି ଆମେ ଲୋକମାନଙ୍କୁ ଦେଖାଇ ପାରୁଛୁ, ତାଙ୍କୁ କେମିତି ସଚେତନ କରାଇପାରିବା ଏବଂ ଚିତ୍ରର ଏକ ଆଭାସ ତାଙ୍କୁ ଜଣାଇ ଦେଇପାରିବା। ଆମର ଟୋଟାଲ ସୋର ମ୍ୟୁନିସିପାଲିଟି ଭିତରେ 14,20,000 ଟଙ୍କାର ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଯେଉଁ ଆସିଥିଲା, ଯେ ଯେଉଁମାନେ ପ୍ରବାସୀ ଆସିଛନ୍ତି ସେମାନଙ୍କୁ କାମ ଯୋଗାଇ ଦେବା ପାଇଁ, ସେ ଭିତରୁ କିଛି ପ୍ରବାସୀ ଆମର ବାହାର ଜାଗାରେ ଭଲ ଭଲ ଆର୍ଟ କରୁଥିଲେ, ତାଙ୍କୁ ନେଇକି ସହରର ଆମ ମ୍ୟୁନିସିପାଲିଟିର ବ୍ୟୁଟିଫିକେସନ ପାଇଁ ଏଇ କାମ ଗୁଡ଼ାକ କରାଯାଉଛି। ଆଗକୁ ବି ଏବେ ଆପଣ ତ ବହୁତ କମ୍ ଦେଖିଥିବେ, 3 ପ୍ରୋଜେକ୍ଟ ମାତ୍ର ପାରାଲାଲି ଚାଲିଛି, ଆହୁରି 9-8 ପ୍ରୋଜେକ୍ଟ କାମ ପାଇପ୍ଲାଇନ୍ରେ ଅଛି। ତ ଏଗୁଡ଼ାକ ଆହୁରି ପୁରା ଫୁଲ୍ ସିଟି ବ୍ୟୁଟିଫିକେସନ ହେବ, 21 ଜାଗାରେ ଏଗୁଡ଼ା କାମ ହେବ। କାନ୍ଥରେ କରାଯାଇଥିବା ଚିତ୍ରକଳା ମାଧ୍ୟମରେ ଅଞ୍ଚଳବାସୀ ସଚେତନତାର ବାର୍ତ୍ତା ପାଉଥିବା ବେଳେ କିଛି ଚିତ୍ରକର ମଧ୍ୟ ସେମାନଙ୍କ ଜୀବିକା ଫେରି ପାଇଛନ୍ତି। ବାଲେଶ୍ୱର ସୋରରୁ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଦର୍ଗଷ୍ଟ ଅଟେନ୍।